ଆଜି ମୋତେ କହିବାକୁ କିଛି ସୁଯୋଗ ମିଳିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଜି ମୁଁ ଗୋଟେ ଓଡ଼ିଆ କବିତାଟେ ଗାଇବାକୁ ଯାଉଅଛି। ସେ ଓଡ଼ିଆ କବିତା ନାଁ ହେଉଛି ମୁଁ ଓଡ଼ିଶା। ଓଡ଼ିଆ କଳିଙ୍ଗ ଉତ୍କଳ ଆଉ ପୁଣି ଯେ କେତେ ନାମ, ବଣ ଜଙ୍ଗଲ ଘେରା ପରିବେଶ ଯେ ସମ୍ପତ୍ତି ଆମ। 12 ମାସ ଅଛି 13 ପରବ, ଓଡ଼ିଆ ଘର ପାଇଁ ଅତି ଗୌରବ। ନାଚ ଇତିହାସ ଆମ ଅତି ପୁରୁଣା, ଜଗତ ପ୍ରସିଦ୍ଧ ବଡ଼ ଓଡ଼ିଶୀର ଭାରି ଆପଣା। ଜଗତ ପ୍ରସିଦ୍ଧ ବଡ଼ ଠାକୁର, ବଡ଼ ଦାଣ୍ଡ ଆମ ଅତି ମନୋହର। ଚୋଡ଼ଗଙ୍ଗ ଆଉ ନରସିଂହ ଦେବ ଅତି ଆପଣାର ତୋଳିଦେଲେ ଆମ ପାଇଁ ଜଗନ୍ନାଥ ଆଉ କୋଣାର୍କ ମନ୍ଦିର। ମାଟିର କାନ୍ଥରେ ଝୋଟିର କଥା କହେ ସେ ଆମକୁ ଆମ ଓଡ଼ିଆ ସଂସ୍କୃତି କଥା। କୋଣାର୍କ, ପୁରୀ ଆଉ ଖଣ୍ଡଗିରି ସେମାନେ ଗଢ଼ନ୍ତି ଆମ ଓଡ଼ିଆର ସିରି। ଇଂରେଜ ଶାସନ ସହି